ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥ କେବଳ ଏକ ସାଧାରଣ ରଥ ନଥିଲା। ସେହି ରଥରେ ଥିଲେ ଦୁଇଜଣ ମହାଦେବତା। ଜଣେ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯିଏ ଅର୍ଜୁନଙ୍କ ସାରଥୀ ହୋଇଥିଲେ, ଓ ଅନ୍ୟ ଜଣ ଥିଲେ ଭଗବାନ ହନୁମାନ, ଯିଏ ରଥର ଧ୍ୱଜା ଉପରେ ବସିଥିଲେ। ଅର୍ଜୁନଙ୍କ ରଥର ଧ୍ୱଜାକୁ କପି ଧ୍ୱଜ କୁହାଯାଉଥିଲା। କପି ଅର୍ଥ ହେଉଛି ବାନର, ଅର୍ଥାତ୍ ହନୁମାନଜୀ। କଥା ଅଛି, ଏକ ଦିନ ଅର୍ଜୁନ ନିଜ ଧନୁର୍ବିଦ୍ୟା ଉପରେ ଗର୍ବ କରୁଥିଲେ। ସେ କହିଲେ, ମୁଁ ଥାନ୍ତି ତାହେଲେ ରାମସେତୁ ପାଇଁ ପଥର ଦରକାର ପଡ଼ୁନଥାନ୍ତା। ମୁଁ ତୀରରେ ସେତୁ ତିଆରି କରିଦେଇଥାନ୍ତି। ଏହା ଶୁଣି ହନୁମାନଜୀ ଏକ ବୃଦ୍ଧ ବାନର ରୂପରେ ଆସିଲେ। ସେ ଅର୍ଜୁନଙ୍କୁ ଚ୍ୟାଲେଞ୍ଜ କଲେ, ତୁମର ତୀରର ସେତୁ ମୋ ଓଜନ ସହିପାରିବ କି? ଅର୍ଜୁନ ତୀରରେ ସେତୁ ବନେଇଲେ, କିନ୍ତୁ ହନୁମାନଜୀ ପାଦ ରଖିବା ମାତ୍ରେ ସେତୁ ଭାଙ୍ଗିଗଲା। ଅର୍ଜୁନ ଲଜ୍ଜିତ ହେଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହୋଇ ଦୁହେଁଙ୍କୁ ଶାନ୍ତ କଲେ। ହନୁମାନଜୀ ବୁଝିଗଲେ ଯେ ଏହା ସ୍ୱୟଂ ଶ୍ରୀରାମଙ୍କ ଅବତାର ଶ୍ରୀକୃଷ୍ଣ। ତାପରେ ହନୁମାନଜୀ କହିଲେ, ମହାଭାରତ ଯୁଦ୍ଧରେ ମୁଁ ତୁମର ରଥଧ୍ୱଜାରେ ବସି ରକ୍ଷା କରିବି। କୁରୁକ୍ଷେତ୍ର ଯୁଦ୍ଧରେ ଅନେକ ଦିବ୍ୟ ଅସ୍ତ୍ର ଅର୍ଜୁନଙ୍କ ରଥ ଉପରେ ପଡ଼ୁଥିଲା, କିନ୍ତୁ ରଥକୁ କିଛି ହୋଇନଥିଲା, କାରଣ ରଥକୁ ରକ୍ଷା କରୁଥିଲେ ସାମ୍ନାରେ ଶ୍ରୀକୃଷ୍ଣ ଓ ଉପରେ ହନୁମାନଜୀ। ଯୁଦ୍ଧ ଶେଷ ପରେ ଶ୍ରୀକୃଷ୍ଣ ପ୍ରଥମେ ଅର୍ଜୁନଙ୍କୁ ରଥରୁ ଉତରିବାକୁ କହିଲେ। ତାପରେ ହନୁମାନଜୀ ଧ୍ୱଜାରୁ ଅଦୃଶ୍ୟ ହେଲେ ଓ ଶ୍ରୀକୃଷ୍ଣ ରଥରୁ ନାମିଲେ। ସେହି ମୁହୂର୍ତ୍ତରେ ରଥଟି ଭୟଙ୍କର ଅଗ୍ନିରେ ଜଳି ଉଠିଲା, କାରଣ ସମସ୍ତ ଦିବ୍ୟ ଅସ୍ତ୍ରର ଶକ୍ତିକୁ ଶ୍ରୀକୃଷ୍ଣ ଓ ହନୁମାନଜୀ ଏତେ ଦିନ ଧରି ରଖିଥିଲେ।